କିସ ଖାଉଛି ତେନ୍ତୁଳି ମଞ୍ଜି। ହଁ। ତେନ୍ତୁଳି ମଞ୍ଜି ଭାଜିକି ଖିଆ ହଉଛି ତ। କାହିଁକିନା ଭାତ ଭୁଜା ଖିଆ ହଉନି। ଭାତ ଭୁଜା ବି ଖିଆ ଗୋଟେ ଟାଇମ ପାସ୍ ଆଉ। କାମ ସରିଗଲା ଟିକେ ବସିକି କୁଡ଼କାଡ଼ କଲେ। ତେନ୍ତୁଳି ମଞ୍ଜି ଭାଜିକି ଏର କେହି ଖାଉନଥିବ ନା? ଖାଉନଥ କେହି କେହି ଗାଁ ଲୋକମାନେ ଖାଉଥ ସିଟି ଲୋକମାନେ ଖାଉନଥିବ। କେଇଠି? ସିଟିର। ସିଟି ଟାଉନ ଆଡେ ଏଗୁଡା ମିଳିବ ତ? ସିଟି ଟାଉନ ଆଡେ ଖାଉନଥିବ ନା? ମିଳିବନି ଏଗୁଡାକ। ମିଳିବନି, ମିଳିଲେ ମାନେ ସେନ ଖାଇଦବ। କହିବେ ଆହୁରି ଦେ। ଜାଣନ୍ତିନି ବି ସେମାନେ ଖାଇତେ ଗାଁ ଆଡେ ଯେରକମ ସବୁ କିଛି ମିଳିବ କମ ପଇସା କରି ଖାଇବେ। ସିଟି ଟାଉନ ଉପରେ ସେଟା ମିଳିବନି। ଖାଉଛନ୍ତି ତେନ୍ତୁଳି ମଞ୍ଜି ପୁରା। ପୋଡି ଯାଇଛି ବେଶିକା। ମାନେ ତେନ୍ତୁଳି ମଞ୍ଜି କେତେ ତେନ୍ତୁଳି କାଢିକି ତା ମଞ୍ଜି କାଢା ହେଲା ତ? ହଁ। ଆଗରୁ ମୋତେ କୁହ ତେନ୍ତୁଳି ଧର ଗଛରେ ହେଲା ପାଚିଲା। ପାଚିଲା ପରେ ତା ମଞ୍ଜିଟା ପନିକିରେ କାଟା ହେବ। ହୁଁ। କାଟିକି ମଞ୍ଜିଟା କାଢ଼ି ଖରାରେ ଶୁଖା ହବ ତ? ଆମର 5 କିଲୋ ତେନ୍ତୁଳି କିଣା ହେଇଥିଲା। ହୁଁ। ସେଇଗୁଡାକ ହୁଁ ତାକୁ ଚୁପା ଛଡିକି ତା ମଞ୍ଜି ତା ଭିତରୁ କାଢିକି ହୁଁ ଭାଜିକି ହଏ। ଗୋଟା ବେଶୀ ଖାଇନେ ବି ଭଲ ନୁହେଁ ପେଟ ବଥା ହବ। ଖାଲି ବସିକି ମୋବାଇଲ ଦେଖୁଥିନି ନା କେତେ ମୋବାଇଲ ଦେଖିକି ମୁଣ୍ଡ ଟା ବିନ୍ଧୁଛି ଯେ ବସିକି ଥିଲା ତେନ୍ତୁଳି ମଞ୍ଜି ଚିବୋଉଛି ଆଉ। ମାନେ ମୋର କହିବା କଥା ଯେ ତେନ୍ତୁଳି ପାଚିଲା ତେନ୍ତୁଳିର ମଞ୍ଜି କାଢ଼ିକି ତାକୁ ଭାଜା ହେଇଛି ନା? ହୁଁ। ଭାଜା ହେଇକି ତାକୁ ଖାଉଛୁ ଆଉ ନା ପାଣିରେ ପକେଇବି ଖିଆ ହୁଏ ନା? ହେ ସେତେବେଳେ ଖାଉଥିଲେ ଆଉ ଛୁଇଁ ଏଗୁଡାକ। ଖାଉନି ସିଟିରେ ଏକା ମିଳିବନି। ସିଟିରେ ମିଳିଲେ ଲୋକ ଖାଇବନି କି ଗାଁ ଗାଁ ଲୋକ ଯେରକମ ଖାଉଛି ସିଟିର ଲୋକ ପାଣିର ଖାଇବ? ବତାରିକି ଖାଇନେ ଆଗରୁ ଯେତେବେଳେ ଖାଇତେ ପାଉନଥିଲେ ନା ହୁଁ ଆଗ କାଳିକା ଯୁଗର ଯେତେବେଳେ ଆମେ ଆମ ମା ଆକା ଯେତେବେଳେ ହୁଁ ଏଇ ତେନ୍ତୁଳି ମଞ୍ଜି ତ ଭାଜିକି ପାଣିରେ ବତୁରେଇକି ଖାଇଛନ୍ତି। ସେତେବେଳେ ତେନ୍ତୁଳି ମଞ୍ଜି ନ ବତୁରେଇ ଖାଇନେ କାଡୁ ଭାତ ଭାତ ଖାଇବା ପାଇଁ ଚାଉଳ କେଉଁଠୁ ଆସିବ ହାଟ ବାଟ କରିତେ ପଇସା କେଉଁଠୁ ଆସିବ? ଏ ତେନ୍ତୁଳି ମଞ୍ଜି ଖାଇକି ଲୋକ ବଞ୍ଚିଥିଲା ସେତେବେଳେ। ସେଟା ସମସ୍ତେ ଜାଣୁନଥିବେ କି ବିଶ୍ୱାସ କରିବେନି, କହିବେ ତେନ୍ତୁଳି ମଞ୍ଜି ଖାଇକି କିଏ ରହିବ? ହଁ। ଏବେ ତ କାହିଁ କେହି ଖାଉନାହିଁ। ଏବେ ଏବେ ଖାଲି ମାଂସ ମଟନ ମଦ ମାଛ ମଦଟା ନାଇଟି ମଦ ଏଇଆ ସବୁ ବିରିୟାନୀ କିସ ସେଟା ବିରିୟାନୀ ବିରିୟାନୀ ଆଉ ପନିର ବିୟର ଫିୟର ଖାଉଛନ୍ତି ସବୁ ଆଉ। ମାନେ ଗାଁ ଜିନିଷ ଲୋକ ଭୁଲି ଗଲେଣି ସବୁ ନା? ତେନ୍ତୁଳି ମଞ୍ଜି, ଅତା, ପଣସ, ନଡ଼ିଆ, ଆମ୍ବ, ସାଲମ୍ବ ସେଇଟା ଆହୁରି ନାହିଁ ସେ ଆଉ। ଖଟା ଜିନିଷ କିସ ଆମର ବରକୋଳି ଆଉ କିସ? ଅଁଳା କୋଳି। ଅଁଳାକୋଳି ଆଉ ଗୋଟେ ଆ ଆଚାର ଯେଉଁ ହୁଏନି ନା? ଧାତ୍ରୀ। ଧାତ୍ରୀ ଆଉ ଗୋଟେ ଡେଙ୍ଗୁଚ ଆଉ ଏଇସବୁ ଫଳ ସବୁ କାହିଁ କେତେ ପ୍ରକାର ଫଳ ଖିଆ ହେଇଥିଲା ଆଗରୁ, ଏବେ ଗୋଟେ ଫଳ ନାହିଁ ଗଛର କିଛି ଅତା। ହୁଁ। ଅତା ବି ଖିଆ ନା ପାଚିଲା ଅତା ଗାଁରେ ଥିଲା, ଏବେ ନାହିଁ, ଗଛ ତ ହାଣି ଦେଇଛି ନାହିଁ। ଏବେ ନାହିଁ ସେଗୁଡ଼ା। ଆଗରୁ ଯେଉଁମାନେ ଖାଇଥିଲେ ସେ ଫଳମୂଳ ଏବେ ସେମାନେ କେହି ଖାଉନାହିଁ। ହୁଁ। ଖାଉଛନ୍ତି, କିଣିକି ଖାଉଛନ୍ତି ଆଉ ସିଟି ଲୋକ, ଗାଁରେ କେହି ଖାଉନାହିଁ। ଏ ଅତା ଫତା ଯାହା ଟାଉନରେ ମିଳିଲା ହଉ ଏବେ ଖାଇଲେ। ଯେ ତେନ୍ତୁଳି ମଞ୍ଜି ଖାଉଛୁ ହୁଁ। ଏବେ ପ୍ରାୟ ଲୋକ କେହି ଖାଉନଥିବେ, ଏ କାଁ ଭାଁ ଖାଉଥିବ ନା, ଯିଏ ଜାଣିଛି ସେ ଖାଉଛି, ନହେଲେ କେହି ଖାଉନଥିବେ। କିଏ ଖାଉଥିବନି ଜାଣିକରକ କିଏ କେତେବେଳେ ଖାଇଦ ହଗତେ ବସି ଖାଉଥିବ, କିଏ ମୁତିତେ ବସି ଖାଉଥିବ, କିଏ ତାର ବୁଲି ବୁଲି ଖାଉଥିବ, କିଏ ବିଲକୁ ଯାଇକି ଖାଉଥିବ। ଖାଉଥିବ। ଖାଇଲେ ଓଡ଼ିଶା ଗୋଟେ ଚିବି ତ ଗୋଟେ ଭଲ ଲାଗେ ଓଡ଼ିଶା କୁଡ଼କାଡ଼ ଲୋକ କୁଡ଼କାଡ଼ କରେ ନା। ଏଟା ବିହାରୀ ଲୋକ କି ବଙ୍ଗାଳୀ ଲୋକ କି ତେଲୁଗୁ ଲୋକ ଜାଣେନି, କିନ୍ତୁ ଓଡ଼ିଶା ଲୋକ ଭଲକି ଜାଣେ ତେନ୍ତୁଳି ମଞ୍ଜି ଖିଆ ହୁଏ ବୋଲିକି। କିନ୍ତୁ ତେଲୁଗୁ ଲୋକ ଯାଇକି ପଚାରିବେ ତେନ୍ତୁଳି ମଞ୍ଜି ଖିଆ ହୁଏ ନା, ତାଙ୍କୁ କହିବେ ଆମେ ଖାଉନି। ସେମାନେ ଜାଣିନାହାନ୍ତି। ସେମାନେ ଜାଣିନି। ଆହୁରି କିଚମିଚି ନା? ହୁଁ। କିଚମିଚି କାହିଁ ଗୋଟେ ଦେଖତେ ପାଉନି। ଗଛ ନାହିଁ। କିଚମିଚି ଦେଖତେ ପାଉନି। କରମଙ୍ଗା, ଖଟା ଜିନିଷ କରମଙ୍ଗା। ହୁଁ, ସେଗୁଡା ବା ଗଛ ଅଛି। କିନ୍ତୁ ଦେଖତେ ମିଳୁନି ସେକୁ ନା। ଲୋକ ଘର କାହାର ଆଉ ଗୋଟେ ଗୋଟେ ହେଇଛି ଆଉ। କରମଙ୍ଗା ଗୋଟେ ଦେଖତେ ମିଳୁନି, ଆଉ ଅତା ଗୋଟେ ଦେଖତେ ମିଳୁନି। କାକୁଡ଼ି ତରଭୁଜ କେତେ ଖିଆ ହେଉଥିଲା, ଏବେ କିଛି ମିଳୁନାହିଁ। ଖାଲି ଭାତ, ମାଛ, ମଦ, ମାଂସ, ବିରିୟାନୀ ଉପରେ ମାଡ଼ ଆଉ। ହୁଁ। ଦେଶୀ ଖାଇବନି ପେଟ ବଥା ହରକା ହବ। ପୋକା ଗୁଡାକ ଭଲ ନାହିଁ ବି। ଭଲ ନାହିଁ ନା? କାଠୁ ଆଣିଥିଲେ ମଞ୍ଜି? କୋଉ ଯେ ଆମର କିଣା ହେଇଥିଲା, ସେଇନୁ ମଞ୍ଜି କାଢିକି ଖାଇଥିଲୁ ହଁ କାଟିକି। ହଁ ହଁ। ମାନେ ଇଚ୍ଛା କିଛି କାମ ନାହିଁ ବସିକି। ଗୋଟେ ଗୋଟେ ଜାଗାର ତେନ୍ତୁଳି ମଞ୍ଜି କାଢିକି ବିକ୍ରି କରାହଉଛି। ଏପଟରେ ନଥିବ। ସେଇ ସାତ ବାଟେ ଟଙ୍କା ଆଠ ଟଙ୍କା ନା କିଲୋ ତେନ୍ତୁଳି ମଞ୍ଜି ବିକ୍ରି କରାହଉଛି। ଆମ ସେ ଝିଆରୀ ତାଙ୍କ ଘର ଆଡେ ତ ବିକ୍ରି ହଉଛି, ଆଳୁମନ୍ଦା ଆଡେ ତେନ୍ତୁଳି ମଞ୍ଜି ଖିଆ 5 ହଉଛି। ଟଙ୍କା, 2 ଟଙ୍କା, 9 ଟଙ୍କା। ତେନ୍ତୁଳି ମଞ୍ଜି ଖିଆ ହଉଛି? ବିକ୍ରି ହଉଛି। ବିକ୍ରି ହଉଛି ସେପଟେ। ଗଦାମ ବି ବିକ୍ରି ହଉଥିବ ନା? ଗଦାମ ତ ଆମର ବାଡ଼ିରେ ହେଇଗଲାନି, ତାକୁ ନେଇ ବିକ୍ରି ହଉଛି ନା? ହୁଁ। ଏ ରଖିଛି ଜୋରରେ, ଆଉ ଦେଖା ଦିଅ। ନାଇଁ, ସରି ତ ଗଲାଣି। ସେତିକି ରଖିଛି ଆଉ। କାଇଁ? ହଁ। ଏଇଟା ତ ତେନ୍ତୁଳି ମଞ୍ଜି ଆଉ। ବେଶୀ ତେନ୍ତୁଳି ମଞ୍ଜି ଖାଆନି। ସନ୍ଧ୍ୟା ହେଲାନି, ଭାତ ଭାତ ରାନ୍ଧା ସରିଗଲାନି। ଆଜି ଭଲ ଲାଗୁନି ବସିଥିରିକି, ଆଉ ମୁଣ୍ଡଟା ବିନ୍ଧୁଛି ନା। ସେଇ ଯୋଗୁଁ ଟିକେ ବସି ତେନ୍ତୁଳି ମଞ୍ଜି ଖାଇଦେଉଛି ଆଉ। ତେନ୍ତୁଳି ଖାଇଲେ ମୁଣ୍ଡ ମଧ୍ୟ ଭଲ ହେଇଯିବ ଆଉ। ଭଲ ମାନେ କେତେଟା ଏକଲା ବସିମୁ ଆଉ। ହଁ। ଏକଲା କେତେ ବସିମୁ ସେଇଟାରେ। ହଉ ହଉ, ଖାଇଦିଅ ଖାଇଦିଅ, ହଉ। ଏ ବାପା, ଫୋନଟା ଦେ ତ, ଫୋନ ବାଜୁଛି।